ରାଜ୍ୟରେ ବିଜେଡିର ହାୱା ବହୁଥିବା ବେଳେ କଡ଼ା ଟକ୍କର ଦେବାକୁ ସଜବାଜ ହେଉଛି ବିଜେପି। 2019 ନିର୍ବାଚନରେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ହାର ବଢ଼ିଥିଲା। ଆଗାମୀ ନିର୍ବାଚନରେ ଦଳର ହେଭିୱେଟ୍ ମାନେ ଜିତିବା ପାଇଁ ରଣନୀତି କରୁଛନ୍ତି। ଏମିତିକି କିଏ କେଉଁ ଆସନରୁ ଲଢ଼ିବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ମଧ୍ୟ ଲାଗିଛି। ଦଳୀୟ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଓ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଗାମୀ ନିର୍ବାଚନରେ ବିଜେପିର ଅନେକ ସାଂସଦଙ୍କୁ ଲୋକସଭା ଟିକେଟ୍ ମିଳିବ ନାହିଁ। ଲୋକସଭା ବଦଳରେ ସାଂସଦମାନେ ବିଧାନସଭା ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛନ୍ତି। ସର୍ଭେ ରିପୋର୍ଟରେ ଅନେକ ସାଂସଦଙ୍କର ପ୍ରଦର୍ଶନ ଭଲ ନଥିବାରୁ ସେଠାରେ ନୂଆ ପ୍ରାର୍ଥୀ ଦେବାକୁ ଦଳ ସ୍ଥିର କରିଛି। ବିଭିନ୍ନ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଧର୍ମେନ୍ଦ୍ର ଢେଙ୍କାନାଳ ଓ ଅଶ୍ୱିନୀ ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଜାଣିବାକୁ ମିଳିଛି। ଦୁଇ ନେତା ମଧ୍ୟ ଖୁବ୍ ଜୋରରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ସାଂସଦ ଜୁଏଲ ଓରାମ ଓ ଅପରାଜିତା ଷଡ଼ଙ୍ଗୀ ଗତଥର ଭଳି ନିଜ ନିଜର ଆସନରେ ନିର୍ବାଚନ ଲଢ଼ିବେ, ଅର୍ଥାତ୍ ଜୁଏଲ ସୁନ୍ଦରଗଡ଼ରୁ ଓ ଅପରାଜିତା ଭୁବନେଶ୍ୱରରୁ ଲଢ଼ିବେ। ସେହିପରି ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ଟିକେଟ୍ କଟିବା ନିଶ୍ଚିତ ହୋଇଯାଇଛି। ସେହିପରି ସେ ବିଜେଡି ଯୋଗସୂତ୍ରରେ ଥିବା ନେଇ ଚର୍ଚ୍ଚା ହେଉଛି। ଅତୀତରେ ସେ କଂଗ୍ରେସରେ ଥିବାବେଳେ ପରେ ବିଜେପିରେ ସାମିଲ ହୋଇଥିଲେ। ନିତେଶଙ୍କ ପତ୍ନୀ ମଧ୍ୟ ବିଜେଡି ଲିଙ୍କରେ ଥିବା କୁହାଯାଉଛି। ସମ୍ଭବତଃ ନିତେଶଙ୍କ ବଦଳରେ ସେ ବିଜେଡି ଟିକେଟ୍ରୁ ଦେବଗଡ଼ରେ ନିର୍ବାଚନ ଲଢ଼ିପାରନ୍ତି। ସେହିପରି ବରଗଡ଼ ସାଂସଦ ସୁରେଶ ପୂଜାରୀ ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବେ, ତେବେ ସେ ବ୍ରଜରାଜନଗର ନା ପୁଣି ଅନ୍ୟ କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପୁଣି ଥରେ ନୂଆପଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ଜାଣିବାକୁ ମିଳିଛି, ଯେଉଁଥିପାଇଁ ବସନ୍ତ ଏବେ ନୂଆପଡ଼ା ବିଜେପି ଉପରେ ଧ୍ୟାନ ଦେଉଛନ୍ତି। ଅପରପକ୍ଷରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୁଣି ବିଧାନସଭା ନିର୍ବାଚନ ଲଢ଼ିବେ। ପୂର୍ବରୁ ସେ ନୀଳଗିରିରୁ ବହୁବାର ବିଧାୟକ ହୋଇଛନ୍ତି, କିନ୍ତୁ ନୀଳଗିରିରେ ଟାଣୁଆ ନେତା ସୁଶାନ୍ତ ନାୟକ ଥିବାରୁ ଏନେଇ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ବଲାଙ୍ଗୀରର ସାଂସଦ ସଙ୍ଗୀତା ସିଂହଦେଓ ଚାରିଥର ଜିତିବାର ସୌଭାଗ୍ୟ ପାଇଛନ୍ତି, ତେବେ ଏଥର ବଲାଙ୍ଗୀର ସାଂସଦ ପ୍ରାର୍ଥୀ ବଦଳାଇବାକୁ ବିଜେପି ଯୋଜନା କରିଛି। ତେଣୁ କନକ ବର୍ଦ୍ଧନଙ୍କ ଭଳି ସଙ୍ଗୀତା ମଧ୍ୟ ଅନ୍ୟ କେଉଁ ଆସନରୁ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି, ସେପଟେ ପୁରୀରୁ ପୁଣି ସମ୍ବିତ ପାତ୍ରଙ୍କୁ ଟିକେଟ୍ ଦେବା ପାଇଁ ବିଜେପି ଯୋଜନା କରିଛି। ତେବେ ବିଜେପିର ଏହି ରଣନୀତି କେତେ ସଫଳ ହେବ ତାହା ସମୟ କହିବ।